चर्चरे गुणपुर उपजिलापाल तथा जुब आईएएस अधिकारी जे सोना दुर्गंध अंचल पहुंची जो भाव में जहाँ सूचना रही कि दुर्गम अंचल पहुंची लोकों समस्या पचारि बुझिंट गुणपुर गुड़ारी चंद्रपुर ब्लक अनेक अंचल रास्ता घाट पानी जल एवं शिक्षा व्यवस्था अपहंच रही एमती केतरे चली चली तो पुणी केतड़ चढ़ी लोकों पाखे पहुंचे समस्या बुझी चर्चार केन्द्रबिंदु पलटिंट आईएएस अधिकारी जहाँ सूचना रही कि आदिम जनजाति वर्गर लोकों पाखे पहुंची सेमान जीवन जीविका सह सरकारी योजना किपरी कार्यकारी होदारख कर देखा मिले। ଆମର କୋଟା ସିଂ ଏଲଏସଡି ଅଣ୍ଡରରେ ବର୍ତ୍ତମାନ ଦୁଇଟା ପଞ୍ଚାୟତ ଆସୁଛି, ଅବଡ଼ା ଆଉ ଶଗଡ଼ା। ତ ଗୋଟିଏ ହେମଲେଟ୍ ଅଛି, ପୁରା ଅଗଡ଼ା ଆଉ ଶଗଡ଼ାକୁ ମିଶେଇକି 20ଟା ଭିଲେଜ୍ ଅଛି, 12ଟା ହେମଲେଟ୍, 8ଟା ରେଭିନ୍ୟୁ ଭିଲେଜ୍। ତା ଭିତରୁ ଗୋଟିଏ ଗାଁ ଅଛି ତାଲଗୁଟ, ସେ ତାଲଗୁଟରେ ରାସ୍ତା ନାହିଁ। ତା ପାଇଁ ଆମେ ବହୁତ ଚେଷ୍ଟା କରିଛୁ, ଆଉ ତାରବେଲ ସାଇଡ଼ରୁ ବି 500 ମିଟର ବାକି ରହିଯାଇଛି, ଆଉ ରେଗଡ଼ା ସିଂ ସାଇଡ଼ରୁ ବି 500 ମିଟର ବାକି ରହିଯାଇଛି। କିନ୍ତୁ ତାକୁ କେମିତି 2 ମାସ ଭିତରେ ସରେଇକି ସେ ଗାଁକୁ ଆମେ ରାସ୍ତା କରିବୁ, ତା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ମୁଁ ଆଶାବାଦୀ କି ବହୁତ ଶୀଘ୍ର ସେ ଗାଁକୁ ରାସ୍ତା ଯିବ। ତାପରେ ଆଉ କିଛି ପ୍ରୋବ୍ଲେମ୍ ଥିଲା, ଯେମିତି ଗଜପତିକୁ କନେକ୍ଟ କରିବା ପାଇଁ ଆମର ଅଙ୍ଗାର ଗାଁରୁ ଗଜପତିରେ କୁଟା ଗାଁକୁ ଗୋଟେ ପୁଲ ଅଛି, ପୁଲ ନାହିଁ, ତାର ନିର୍ମାଣ କରିବା ପାଇଁ ଆମକୁ କହିଛନ୍ତି ଗାଁବାଲା। ଆମେ ITDA ତରଫରୁ ହଉ କିମ୍ବା ବ୍ଲକ ତରଫରୁ ହଉ, ସେ କେମିତି ସବୁ କରିପାରିବୁ ସେଟା ଦେଖିବୁ। ଅଞ୍ଜାର ସିଂରେ ପିଇବା ପାଣି ପ୍ରୋବ୍ଲେମ ଗାଁବାଲା ଆମକୁ ଜଣାଇଛନ୍ତି, ସେଠି ପପୁଲେସନ ଟିକେ ବେଶୀ ଅଛି, 400-500 ଲୋକ ରହୁଛନ୍ତି। ପେରିନିଆଲ ସୋର୍ସ ଗୋଟେ ଷ୍ଟ୍ରିମ୍ ଆମେ ଦେଖିଛୁ, କିନ୍ତୁ ସେଟା ଖରାଦିନେ ଶୁଖିଯାଉଛି, ତାକୁ କେମିତି ରିପେୟାର କରାହଉ କି ଅଲଗା ଗୋଟେ ଆଡିସନାଲ ସୋର୍ସ କରିକି ତାକୁ କେମିତି ଦିଆଯାଉ, ସେଟା ଆମେ ତା ପାଇଁ ନିଷ୍ପତ୍ତି ନେବୁ।